କାଲିକା ଭିଡ଼ିଓରେ କହିଥିଲି କି ମୁଁ, ମୋ ନାନୀ ଆଉ ମୋ ସାଙ୍ଗ କିନା ବାହାରି ଯାଇଥିଲୁ ଗୋଟେ ଜାଗାକୁ। ଇଏ ହେଉଛି ସେଇ ଜାଗା। ଯାଜପୁର ଏବେ ବହୁତ ଭାଇରାଲ୍ ହେଉଛି ସେ ଜାଗା, ପୁରୀ ପରି ଦେଖାଯାଉଥିବା ଜଗନ୍ନାଥ ମନ୍ଦିର। ତ ସେଠିକି ଆମେ ଗଲୁ। ଅବଶ୍ୟ ଠାକୁର ନଥିଲେ, ହେଲେ ବହୁତ ଲୋକ ଥିଲେ, ବହୁତ ଭିଡ଼ ବି ଅବିକା ସେଠି ହେଉଛି। ପୁରା ପୁରୀ ମନ୍ଦିର ଯାଏ, ଏ ମନ୍ଦିର ବି ସେଇଆ। ବହୁତ ସୁନ୍ଦର ମନ୍ଦିର, ବାହାର ଯେମିତି ଭିତରଟା ଆହୁରି ବଢ଼ିଆ। ପୁରା ପୁରୀ ମନ୍ଦିର ଯା, ଏ ମନ୍ଦିର ବି ପୁରା ଆକୁରେଟ୍ ସେଇଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଭିତରକୁ ଯିବେ, ଯେମିତି ଜଗା ଡାହାଣ ପଟରେ ବସିଥିବ, ଏଠି ବି ପୁରା ସେଇଆ, ସେମିତି ହିଁ ପୁରା ହେଇଛି। ଏଠି ଭିତରକୁ ମୋବାଇଲ ବି ଆଲାଉ ଅଛି। ଠାକୁର ଆସିନାହାନ୍ତି ନା, ତ ମୋବାଇଲ ବି ଆଲାଉ ଅଛି। ମାନେ ଏପଟ ସାଇଡ଼୍ରେ ପାହାଡ଼ ଆଉ ଏଠି ମନ୍ଦିର, ପୁଣି ପବନ। ପାଖାପାଖି 2-3 ଘଣ୍ଟା ପରେ ଆମେ ବାହାରିକି ପଳେଇ ଆସିଲୁ ବଜାରକୁ, ଚଣ୍ଡିଖୋଲ ମାର୍କେଟକୁ ପଳେଇ ଆସିଲୁ। ମୋ ସାଙ୍ଗ କହିଲା କି ଏଠି ବହୁତ ଭଲ ମୋମୋ ମିଳୁଛି। ତ ଆମେ ଗଲୁ, ଫାର୍ଷ୍ଟ ମୋମୋ ଖାଇଲୁ, ମକା ଖାଇଲୁ, ଗୁପଚୁପ୍ ଖାଇଲୁ। ସେମାନେ ତାଙ୍କର ଚିକେନ୍ ମୋମୋ ଖାଇଲେ, ମୁଁ ମୋର ଖାଇଲି ପନିର ମୋମୋ। ତ ଆଇସ୍କ୍ରିମ୍ ଧରିକି ଘରକୁ ଆସିଲି, ବହୁତ ସନ୍ଧ୍ୟା ହେଇଯାଇଥିଲା। ବୋଉ ବି ବାପା ବି ଫୋନ୍ କରି କହିଲେ କି ତୁ ଘରକୁ ଆସିବ କେତେବେଳେ? ତ ଘରକୁ ଆସିଲା ବେଳକୁ ମୋ ବୋଉ ପୁର ଭାଜିକି ଏଠି ପିଠା କରିବ ବୋଲି, ନାନୀ ଖାଇବ ବୋଲି କରିଥିଲା ଏସବୁ। ଦେଖିଲା ବେଳକୁ ଇଏ ଆମର ପଳେଇ ଆସିଲା ମାଗଣା ଖାଇବାକୁ। ମୋ ନାନୀକି ଖୋଇଦେଉଛି, ମୋ ନାନୀ ତାକୁ ଖୋଇଦେଉଛି, କିନ୍ତୁ ମୋତେ ଟିକେ ବି ସୁଧେ ଦେଉନି, ଖାଲି ଭଣ୍ଡଉଛି ମୋତେ।